ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋଳାପୋଖରୀ ଗାଁର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପରିବାର ଦୁଇଓଳି ଠିକ୍ ଭାବେ ଖାଇବାକୁ ମଧ୍ୟ ଅସମର୍ଥ। ଏହି ସମୟରେ ରୋଜଗାରିଆ ପୁଅର ଏପରି ଅବସ୍ଥା ତାଙ୍କୁ ବ୍ୟଥିତ ଓ ମର୍ମାହତ କରିଛି। ନିଜର ସମ୍ବଳ ଯାହା କିଛି ରଖିଥିଲେ ସେଥିରେ ପୁଅର ଚିକିତ୍ସା କରିବା ପରେ ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଏକମାତ୍ର ପୁଅ ପ୍ରିୟରଞ୍ଜନ ତାଙ୍କର ଦୁଇଟି ଯାକ କିଡ୍ନି ଖରାପ ହୋଇଯାଇଥିବା ଡାକ୍ତର କହିଛନ୍ତି। ଏହାକୁ ନେଇ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ବୃଦ୍ଧ ବାପା ଓ ମା ପୁଅର ଚିକିତ୍ସା ନେଇ ବ୍ୟସ୍ତ ଥିବାବେଳେ ଚିକିତ୍ସା ପାଇଁ ଆବଶ୍ୟକ 25 ଲକ୍ଷ ଟଙ୍କା ତାଙ୍କୁ ପାହାଡ଼ ସଦୃଶ ଲାଗୁଛି। ଡକ୍ଟର କହିଲେ ଯେ ତାର ଦୁଇଟା କିଡ଼ନୀ ଫେଲୋର ହେଇଛି, 93% ଫେଲୋର ହେଇଯାଇଛି, ଆଉ 25 ଲକ୍ଷ ଟଙ୍କା ହେଲେ ତେବେ ତାର କିଡ଼ନୀ ଲଗାଯାଇପାରିବ। ଏତେ ପଇସା ମୋ ପାଖରେ ସମ୍ଭବପର ନୁହେଁ କି ମୁଁ ଆଉ ଯଦି ସାହାଯ୍ୟ ସରକାରଙ୍କ ତରଫରୁ ବା ଦେଶବାସୀଙ୍କ ତରଫରୁ ସାହାଯ୍ୟ କିଛି ମିଳେ ତେବେ ପୁଅଟିକୁ ବଞ୍ଚାଇ ପାରିବି, ନହେଲେ ବଞ୍ଚାଇବା ମୋ ପାଖରେ ବହୁତ କଷ୍ଟକର, ଆଉ ବଞ୍ଚାଇବା ସମ୍ଭବ ବି ନୁହେଁ। ବହୁତ ସଂଗଠନ ଆମେ ଆସିଛୁ ତିହିଡ଼ି ଅଞ୍ଚଳରୁ ପ୍ଲସ୍ ଭଦ୍ରକରୁ, ଆମେ ନିଶ୍ଚିତ ତାକୁ ସହଯୋଗ ହାତ ବଢ଼େଇବୁ, କଥା ଦେଉଛୁ, ଆଉ ସମସ୍ତଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଏଇ ଆମର ମିଡ଼ିଆ ଭାଙ୍ଗ ମାଧ୍ୟମରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି ସମସ୍ତେ ନିଶ୍ଚିତ, ଯେମିତି କେତେ କେତେ ଅସହାୟ ଲୋକଙ୍କ ପାଇଁ ହାତ ବଢ଼େଇଛନ୍ତି ସେଇମାନଙ୍କ ପାଇଁ ପୁଣି ଆମେ ଅନୁରୋଧ କରୁଛୁ ଏଇ ସାନ ଭାଇଟି ପାଇଁ, କେମିତି ତା ପାଇଁ ଯେମିତି ହଉ ଯାହା ବି ପାରିବେ ସହଯୋଗରେ ହାତ ବଢ଼ାନ୍ତୁ, ପୁଣି ତାର ଅପରେସନ୍ ସକ୍ସେସ୍ ହଉ, ସେ ପୁଣି ତା ବାପା ମା ପାଖକୁ ଫେରୁ, ଏତିକି ମୋର ଅଳି। ଖବର ପାଇ ପ୍ରିୟରଞ୍ଜନଙ୍କ ଚିକିତ୍ସା ପାଇଁ ଆଗକୁ ଅଣ୍ଟା ଭିଡ଼ିଛନ୍ତି ଭଦ୍ରକର ବହୁ ସମାଜସେବୀ ଅନୁଷ୍ଠାନ। ତିହିଡ଼ି ଅଞ୍ଚଳର ଯୁବ ବ୍ୟବସାୟୀ ରଞ୍ଜନ କୁମାର ଲେଙ୍କା ସହାୟତାର ହାତ ବଢ଼ାଇବା ସହିତ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ ଓ ବିଭିନ୍ନ ସାମାଜିକ ସଂଗଠନ ପୀଡ଼ିତଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଛନ୍ତି। ଚିକିତ୍ସା ପାଇଁ ଆବଶ୍ୟକୀୟ ଅର୍ଥରାଶି କିପରି ଯୋଗାଡ଼ କରାଯାଇପାରିବ ସେଥିପାଇଁ ସେମାନେ ସାମାଜିକ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ବାପା ମା ବି ପୁରା ବୁଢ଼ା ହେଇଗଲେଣି, ତାଙ୍କର କାମ କରିବା ବି ଆଉ ତାଙ୍କ ପାଇଁ ସକ୍ଷମ ନାହିଁ, ଆଉ ପିଲାକୁ ବଞ୍ଚାଇବେ ନା ନିଜେ ବଞ୍ଚିବେ ସଂଘର୍ଷ କରୁଛନ୍ତି। ଯଦି ଲୋକମାନେ ସହାୟତା କରିବେ ପିଲା ବଞ୍ଚିପାରିବେ, ବାପା ମା ବି ବଞ୍ଚିପାରିବେ। ଆମେ ଆସିକି ପହଞ୍ଚିଲୁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବୁଝିଲୁ ଏବଂ ଆମର ସଂଗଠନମାନଙ୍କ ତରଫରୁ ଯାହା ଆର୍ଥିକ ସହାୟତା କରିହେବ ଆମେ ନିଶ୍ଚିତ ଭାବରେ କରିବା ସହିତ ଆମେ ଅପିଲ୍ କରିବୁ ଯେ ହୃଦୟବାନ ବ୍ୟକ୍ତିତ୍ୱମାନଙ୍କୁ ଏବଂ ସମସ୍ତ ସାମାଜିକ ସଂଗଠନ ଏବଂ ସରକାରଙ୍କୁ ତାଙ୍କର ଚିକିତ୍ସା ପାଇଁ ସମସ୍ତେ ସହଯୋଗରେ ହାତ ବଢ଼ାନ୍ତୁ। କେହି ସହୃଦୟ ବ୍ୟକ୍ତି ପ୍ରିୟରଞ୍ଜନଙ୍କୁ ସହଯୋଗ କରିବା ପାଇଁ ଚାହୁଁଥିଲେ ସେମାନେ ତାଙ୍କ ନମ୍ବରରେ ଯୋଗାଯୋଗ କରି ଅର୍ଥ ପ୍ରଦାନ କରିବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।